ଇତିହାସ କ'ଣ କୁହେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରେ ଥିବା ବୁଦ୍ଧଖୋଲକୁ। ଏହି ସ୍ଥାନକୁ ଆସିବା ପରେ କାହିଁକି କେଜାଣି ଲାଗେ ନିଜର ଦୁଃଖ କଷ୍ଟକୁ ଭୁଲିଯାଇ ଆଗକୁ ବଢ଼ିବାକୁ ଇଚ୍ଛା ହୁଏ। ସତରେ କ'ଣ ଏହି ସ୍ଥାନରେ କିଛି ଆଧ୍ୟାତ୍ମିକ ଶକ୍ତିର ଉର୍ଜା ଅଛି? ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ବୁଦ୍ଧଖୋଲ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ସ୍ଥଳୀ, ଯାହାକି ଜିଲ୍ଲାର ମୁଖ୍ୟାଳୟରୁ ପ୍ରାୟ 92 କିଲୋମିଟର ଦୂରରେ ଅବସ୍ଥିତ। ସୁନ୍ଦର ଗଛ, ଗୁମ୍ଫା, ମନ୍ଦିର ଏବଂ ବହୁ ବର୍ଷ ପୂର୍ବରୁ ବହି ଆସୁଥିବା ପାହାଡ଼ ଉପରୁ ଏକ ଝରଣାର ସ୍ରୋତ। ଏହି ସ୍ଥାନରେ 5ଟି ମହାଦେବଙ୍କ ମନ୍ଦିର ରହିଛି, ଯାହାର ନାମ ଶ୍ରୀ ଶ୍ରୀ ମକରେଶ୍ୱର, ଶ୍ରୀ ଶ୍ରୀ ଗଙ୍ଗାଧର, ଶ୍ରୀ ଶ୍ରୀ ଜଗଦୀଶ୍ୱର, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର, ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର, ଯାହାକି ମହାଦେବଙ୍କ ମନ୍ଦିର ନାମରେ ଜଣାଶୁଣା। ଏହି ମନ୍ଦିର ଗୁଡ଼ିକକୁ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ବୁଦ୍ଧଖୋଲ ପାହାଡ଼ରେ ଏକ ସିଦ୍ଧି ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ଆଗରୁ ବୁଦ୍ଧ ଭିକ୍ଷୁମାନେ ରହି ଧ୍ୟାନ କରି ସିଦ୍ଧି ପାଉଥିଲେ। ଏହି ଗୁମ୍ଫା ଭିତରେ ପଶିଗଲେ ନିଜକୁ ନିଜେ ଭୁଲି ଯାଆନ୍ତି, କାରଣ ଏ ଗୁମ୍ଫା ଭିତରେ ବିଜ୍ଞାନର କିଛି ଶକ୍ତି ଅନୁଭବ ହୁଏ। ଯେପରି ଚୁମ୍ବକ ଲୁହାକୁ ଧରି ପକାଏ, ସେହିପରି ଗୁମ୍ଫା ଭିତରେ ପଶିଗଲେ ଅନୁଭବ ହୁଏ। ବୁଦ୍ଧଖୋଲ ଏପରି ଏକ ସ୍ଥାନ, ଏହି ସ୍ଥାନରେ ହିନ୍ଦୁ ଧର୍ମ ଏବଂ ବୁଦ୍ଧ ଧର୍ମର ମିଶ୍ରଣ ହେଇଥିଲା। ମହାଶିବରାତ୍ରି ତଥା ଜାଗର ପୂର୍ଣ୍ଣିମାରେ ଏହି ସ୍ଥାନରେ ଆସି ଧ୍ୟାନ କଲେ ଶରୀରରେ ଅନେକ ଇନ୍ଦ୍ରିୟ ଆକ୍ଟିଭ ହେଇଯାଆନ୍ତି। ଏପରିକି ସମସ୍ୟାରେ ପଡ଼ିଥିବା ବ୍ୟକ୍ତିକୁ ବି ସମାଧାନର ରାସ୍ତା ମିଳିଯାଏ। ପାହାଡ଼ର 25 ଫୁଟ ଉପରୁ ଯେଉଁ ଜଳର ପ୍ରଭାବ ବହୁଛି, ଏହି ଜଳରେ କିଛି ଏପରି ଔଷଧୀୟ ଗୁଣ ରହିଛି, ଯାହାକି ଅନେକ ରୋଗ ବୈରାଗ ଭଲ ହେବାର ନଜର ରହିଛି। ବୁଦ୍ଧଖୋଲ ଏପରି ଏକ ସ୍ଥାନ, ଥରେ ଆସିଲେ ବାରମ୍ବାର ଆସିବାକୁ ମନ ବଳାଇବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଜଣାନ୍ତୁ।